ଆପଣ ଜାଣନ୍ତି କି କାହିଁକି ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଜଗନ୍ନାଥ ହେଉଛନ୍ତି ସବୁଠାରୁ ଅଲଗା? କାହିଁକି ସେ ପତିତ ପାବନ ନାମରେ ନାମିତ? ଆଜି ଆମେ ଜାଣିବା ଏକ ଏମିତି ରହସ୍ୟ ଯାହା ତୁମର ହୃଦୟକୁ ଛୁଇଁଯିବ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଶ୍ରୀ ଜଗନ୍ନାଥ ନାମରେ ଅଛି ଜଗତର ନାଥ। ସେ କେବଳ ଏକ ଦେବତା ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଭଗବାନ। ପୁରୀ ଧାମରେ ବସିଥିବା ସେଇ କଳା ଠାକୁର ନା ଦେଖନ୍ତି ଜାତି, ନା ଦେଖନ୍ତି ଧର୍ମ, ନା ଦେଖନ୍ତି ଧନ ଦୌଲତ। ତାଙ୍କ ପାଖରେ ସମସ୍ତେ ସମାନ। ପତିତ ମାନେ ଯେଉଁମାନେ ସମାଜରେ ଅବହେଳିତ, ପାବନ ମାନେ ପବିତ୍ର କରିଥିବା। ତେଣୁ ପତିତ ପାବନ ଅର୍ଥ ଯିଏ ପତିତକୁ ମଧ୍ୟ ଉଦ୍ଧାର କରନ୍ତି। ଜଗନ୍ନାଥ ହେଉଛନ୍ତି ସେହି ଭଗବାନ ଯିଏ କେବେ ଭକ୍ତଙ୍କୁ ତ୍ୟାଗ କରନ୍ତି ନାହିଁ। ଏକ ସମୟରେ ଓଡ଼ିଶାରେ ରାଜା ଥିଲେ ରାମଚନ୍ଦ୍ର ଦେବ। ସେ ଏକ ମୁସଲମାନ ରାଜକୁମାରୀକୁ ବିବାହ କଲେ। ସମସ୍ତେ ସେମାନଙ୍କୁ ପତିତ ବୋଲି ଗଣନା କଲେ ଏବଂ ସମସ୍ତଙ୍କୁ ମନ୍ଦିରରେ ପ୍ରବେଶ ନିଷେଧ କଲେ। ରାଜା ଭାଙ୍ଗି ପଡ଼ିଲେ, କିନ୍ତୁ ତାଙ୍କର ଭକ୍ତି କେବେ ଭାଙ୍ଗିଲା ନାହିଁ। ସେତେବେଳେ ଜଗନ୍ନାଥ ସ୍ୱୟଂ ତାଙ୍କ ପାଇଁ ସିଂହଦ୍ୱାରରେ ପତିତ ପାବନ ବିଗ୍ରହ ରୂପେ ପ୍ରକାଶ ହେଲେ, ଯାହାକୁ ଦେଖି ସମସ୍ତେ ଦର୍ଶନ କରିପାରିଲେ। ପୁରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାରରେ ଏକ ଛୋଟ ବିଗ୍ରହ ଅଛି, ପତିତ ପାବନ। ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ଏଠାରୁ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି। ଏହା ହେଉଛି ସମତାର ପ୍ରତୀକ। ଏହା ହେଉଛି ମାନବତାର ଶିକ୍ଷା। ଜଗନ୍ନାଥଙ୍କ ପାଖରେ ଜାତି ନାହିଁ, ଧର୍ମ ନାହିଁ, ଅଛି କେବଳ ଭକ୍ତି। ତୁମର ହୃଦୟ ସଫା ଥିଲେ ସେ ତୁମକୁ ନିଶ୍ଚିନ୍ତ ଗ୍ରହଣ କରିବେ। ତେଣୁ ଜଗନ୍ନାଥ ହେଉଛନ୍ତି ପତିତ ପାବନ। ସେ ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି। ଆସନ୍ତୁ ଆମେ ସମସ୍ତେ କହିବା ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।